ଆଜି ମଙ୍ଗଳବାର ଭଙ୍ଗା ହେବାର ଥିଲା। ଆଜି ଏନ୍ଏସି ମାର୍କେଟ ଭଙ୍ଗା ହେବାର ଅଛି ବି। ଆମେ ଯାଇଥିଲୁ ବି, ଏନ୍ଏସି ମାର୍କେଟ ଯାଇଥିଲୁ, ଦେଖିଲୁ ସେଠି ଜେସିବି ଆଉ ପ୍ରଶାସନ ପ୍ରସ୍ତୁତ ଅଛନ୍ତି। ତାପରେ ବି ଆମେ ମାର୍କେଟ ବୁଲିଲୁ। ବୁଲିଲା ପରେ ବହୁତ ଗୁଡ଼ିଏ ଦୋକାନ ଯେଉଁମାନେ ଭାଙ୍ଗି ନଥିଲେ, ଆଜି ସେଇଟା ଭାଙ୍ଗିଛନ୍ତି। ତ କଥା ହେବା ଗୋଟେ ଭାଇଙ୍କ ସାଥିରେ, ଯିଏ ଆମକୁ କହି ଗ୍ୟାରେଜ ଥିଲା, ଭାଙ୍ଗିଛି। ଏଠି ସବୁ ଲାଇନରେ ଭାଙ୍ଗି ଯାଇଛି ଆଉ ତାଙ୍କ ସାଥିରେ କଥା ହେବା। ଏଥରକ ବି ଡାକରା ଦେଇଛି ସରକାର ବି ଭଙ୍ଗାରୁଜା କରି ବହୁତ ହଇରାଣ ହୁଅନ୍ତି। 2017 ହେଇଥିଲେ, ଏବେ ବି ଭାଙ୍ଗିକି ବହୁତ ହଇରାଣ ହେଉଛି। ଯଦି କିଛି ଆର ଡେଭଲପମେଣ୍ଟ ପିପିଲିର କିଛି ଏଥରକ ନହେଲା, ଏ ଭଙ୍ଗାର ମୂଲ୍ୟ ରହିଲା, ପ୍ରଶାସନକୁ ଏତେ ସାହାଯ୍ୟ କରି ପବ୍ଲିକ, ତାହେଲେ ଲୋକ ରାଜରାସ୍ତାକୁ ଓହ୍ଲେଇବେ ଆଉ। ଏଇଟା ତ ରାଜରାସ୍ତାକୁ ଓହ୍ଲେଇବେ, ସେଇଟା ପର କଥା। ବର୍ତ୍ତମାନ ଯୋଉ ଯେତେ ସବୁ ନଉଛନ୍ତି ଚଉଡ଼ା, ଯେତେ ଆକାରରେ ଚଉଡ଼ା ନଉଛନ୍ତି, ଏଠି ମୁଁ ଭାବୁଛି ଆପଣ ଗ୍ୟାରେଜ ଯାଇ ଯାଇଛି, ପାଖାପାଖି 40ରୁ 40 ଫୁଟ ପାଖାପାଖି ଯାଇଛି। ଆଚ୍ଛା, ମୁଖ୍ୟ ରାସ୍ତା ଯୋଉମାନେ ଯାଇଛନ୍ତି, ସେଠି କେତେ ଯିବ, କ'ଣ କେତେ ଆକଳନ ଅଛି? ଗତ ସରକାର ତାଙ୍କ ନିଜ ଜାଗାଟାକୁ ଅଧୀନସ୍ଥରେ ତାଙ୍କ ଦାୟିତ୍ୱକୁ ଆଣୁଛନ୍ତି। ତାପରେ ଯେଉଁମାନଙ୍କର ସ୍ଥିତିବାନ ଅଛି, ତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରି ତାଙ୍କୁ ଉଠେଇବା, ଥଇଥାନ ବ୍ୟବସ୍ଥା କରିବ। ଆଉ ଆମେ ମନ ଭିତରେ ଏହା ରଖିଛୁ ଆଉ। ଓକେ, ଯଦି ଆଚ୍ଛା, ବିକାଶ ହେଲା ପରେ ଆପଣ ଭାବୁଛନ୍ତି ଯେ ପିପିଲି ରୂପାନ୍ତର, ନୂଆ ରୂପ ପାଇବ? ନିଶ୍ଚିତ। ଆମେ ଯେହେତୁ ନୂଆ ସରକାର ଆସିଛନ୍ତି, ସେଣ୍ଟର ବି ନୂଆ ଅଛନ୍ତି, ଚାରିଆଡ଼େ ଦେଖୁଛୁ ଆମେ ଏଇସବୁ ଡେଭଲପମେଣ୍ଟ ହେଉଛି, ନିଶ୍ଚିତ ଆମେ ଆଶାବାଦୀ ଅଛୁ। ଏ ଅସମ୍ଭବ କିଛି ନୁହଁ। ଠିକ ଅଛି, ନୂଆ ରୂପରେ ଦେଖିବା ପିପିଲି ଆମେ। ନୂଆ ରୂପରେ ଦେଖିବା ଆଉ। ସରକାର ଯିଏ ଥାଉ, 2017 ଥାଉ, ଏବେ ବି ଯିଏ ଥାଉ, ଭାଙ୍ଗିବାର ମୂଲ୍ୟ କିଛି। ମାଜିଷ୍ଟ୍ରେଟ୍ ସେତେବେଳେ ଥିଲେ, ଭାଙ୍ଗିଥିଲେ। ମାଜିଷ୍ଟ୍ରେଟ୍ ଆସି ରୋଡ଼ କଡ଼ରେ ଭାଙ୍ଗିଥିଲେ, କିଛି ସେତେବେଳେ ଉନ୍ନତକରଣ ହେଇନଥିଲା। ଏବେ ଏଇ ଯେଉଁ ଭାଙ୍ଗିକି ଯଦି ପିପିଲି କିଛି ଡେଭଲପମେଣ୍ଟ ହେଲା, ତାହେଲେ ଅତି ସୁନ୍ଦର ଲାଗିବ। ସୁନ୍ଦର ଲାଗିବ।